ସୋ ହ୍ୟାଲୋ ଦର୍ଶକ ବନ୍ଧୁ, କାହିଁକି ବର୍ଷା କାନ୍ଦି କାନ୍ଦି ଭାବବିହ୍ୱଳ ହେଉଛନ୍ତି ତାହା ଜାଣିବା ଏବଂ ବର୍ଷାଙ୍କ ଝିଅ କ'ଣ ପାଇଁ କାନ୍ଦୁଛି ତାହା ବି ଜାଣିବା। ସମସ୍ତ ଖବର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ଟ୍ରେଣ୍ଡିଂ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଭିଷେକ ମହାନ୍ତିଙ୍କ ଝିଅ ହେଉଛି ଅଭିଷେକ ମହାନ୍ତି, ଯିଏକି ଅନୁଭବ ମହାନ୍ତିଙ୍କ ସାନ ଭାଇଙ୍କ ଝିଅ। ସେ ଝିଅ ସବୁଦିନ ବର୍ଷା ପାଖରେ ରହୁଥିଲା ଏବଂ ବର୍ଷାଙ୍କୁ ମନେ ପକାଇ ବହୁତ ଦୁଃଖରେ ଅଛି। ତେଣୁ ଅନୁଭବ ମହାନ୍ତି ତାକୁ ବୁଲେଇବାକୁ ନେଉଛନ୍ତି, ହେଲେ ବି ସେ ବୁଝିପାରୁନାହିଁ ଏବଂ ମା ପାଖକୁ ଯିବି, ବର୍ଷା ମା ପାଖକୁ ବୋଲି ସିଏ କାନ୍ଦୁଛି। ତେଣୁ ଅନୁଭବ ମହାନ୍ତି ମଧ୍ୟ ବର୍ଷାକୁ ମନେ ପକାଇ କାନ୍ଦୁଥିଲେ। ହେଲେ କ'ଣ ହେବ ଦର୍ଶକ ବନ୍ଧୁ, ଡିଭୋର୍ସ ତ ହେବ ସୁନିଶ୍ଚିତ ଏବଂ ଯେବେ ବର୍ଷା ସୁପ୍ରିମକୋର୍ଟ ଯିବେ, ନୂତନ ଆପିଲ୍ କରିବେ, ତାହେଲେ ଡିଭୋର୍ସ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ସୋସିଆଲ ମିଡ଼ିଆ ସମସ୍ତେ କହୁଛନ୍ତି ବର୍ଷାଙ୍କୁ ଡିଭୋର୍ସ ହେଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇଦେବି, ଡିଭୋର୍ସ ହେଇଛି ବୋଲି କନଫର୍ମ କିଛି ହେଇନାହିଁ ଏବଂ ଯାହା କୋର୍ଟର ଅର୍ଡ଼ର ଆସିଛି ତାହା ଅନୁସାରେ କୋର୍ଟ ବି ନିଜେ ଡିସାଇଡ଼୍ କରିପାରିନାହିଁ ଏବଂ ସୁପ୍ରିମକୋର୍ଟ ଗଲେ ଯାହା ଜଣାପଡ଼ୁଛି ଲମ୍ବା ସମୟ ଯାଏଁ କେସ୍ ଚାଲୁଥିବ ବୋଲି। ଏବଂ ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ଦେହ ଭଲ ହେଲେ ମ୍ୟାରେଜ୍ ହେବେ ବୋଲିକିନା ସମସ୍ତ ଦର୍ଶକ ବନ୍ଧୁଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ଡାକିକି କହିଛନ୍ତି। ଯାହା ବର୍ଷା ଏବେ ଗାଁକୁ ଗଲେ ବୋଲି କିଛି ଭାଇରାଲ ହେଉଛି ଭିଡ଼ିଓ, କିନ୍ତୁ ବର୍ଷା ଗାଁକୁ ଯାଇନାହାନ୍ତି। ବର୍ଷା ଜନସେବା କରୁଛନ୍ତି। ବର୍ଷା ଜଣେ ସାହସୀ ଝିଅ। ଆପଣମାନେ ନିଶ୍ଚିନ୍ତ ଦେଖିଥିବେ କିଛି ଭିଡ଼ିଓ ମାଧ୍ୟମରେ କମ୍ବଳ, ଚଦର, ବିଭିନ୍ନ ଜିନିଷ ବାଣ୍ଟୁଛନ୍ତି ବର୍ଷା। ତେଣୁ ବର୍ଷାକୁ ଯାହା ପଇସା ମିଳିବାର ଥିଲା ଡିଭୋର୍ସ ପକ୍ଷକୁ ନେଇ, ତାହା ମଧ୍ୟ ମିଳିବ ନାହିଁ। ଏବଂ ଆପଣ ଯଦି ଅନୁଭବ କିମ୍ବା ବର୍ଷାଙ୍କୁ ନିଶ୍ଚିନ୍ତ ଏକାଠି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନୂଆ ଫିଲ୍ମ ଆଉ ଆସିବ ନାହିଁ ବୋଲି ଅନୁଭବ କହିଛନ୍ତି। ଅନୁଭବ କହିଛନ୍ତି ଯେ ବର୍ଷାଙ୍କ ସହିତ କେବେ ଜୀବନରେ ଆଉ ସେ